ହର ହର ମହାଦେବ। 27 ଜାନୁଆରୀ 2026, ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ ନବମୀ ରାତ୍ରି 6 ଘଣ୍ଟା 51 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଦ୍ୱିଜା ନକ୍ଷତ୍ର ଦିବା 11 ଘଣ୍ଟା 32 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 6 ଘଣ୍ଟା 28 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 28 ମିନିଟ୍। ଚନ୍ଦ୍ରୋଦୟ 12 ଘଣ୍ଟା 30 ମିନିଟ୍, ଚନ୍ଦ୍ରାସ୍ତ 2 ଘଣ୍ଟା 30 ମିନିଟ୍। ଯମଗଣ୍ଡ 9 ଘଣ୍ଟା 56 ମିନିଟ୍ରୁ 11 ଘଣ୍ଟା 17 ମିନିଟ୍। କୁଲିକା କାଳ 12 ଘଣ୍ଟା 39 ମିନିଟ୍ରୁ 2 ଘଣ୍ଟା 1 ମିନିଟ୍। ଦୁର୍ମୁହୂର୍ତ୍ତ 9 ଘଣ୍ଟା 23 ମିନିଟ୍ରୁ 10 ଘଣ୍ଟା 6 ମିନିଟ୍ ଏବଂ 11 ଘଣ୍ଟା 20 ମିନିଟ୍ରୁ 12 ଘଣ୍ଟା 13 ମିନିଟ୍। ଶୁଭକାଳ, ଶୁଭ ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 17 ମିନିଟ୍ରୁ 1 ଘଣ୍ଟା 1 ମିନିଟ୍। ଅମୃତ କାଳ 6 ଘଣ୍ଟା 37 ମିନିଟ୍ରୁ 8 ଘଣ୍ଟା 8 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 5 ଘଣ୍ଟା 36 ମିନିଟ୍ରୁ 6 ଘଣ୍ଟା 24 ମିନିଟ୍। 27 ଜାନୁଆରୀ 2026, ମଙ୍ଗଳବାର, ରାହୁ ଅପରାହ୍ନ 3 ଘଣ୍ଟା 22 ମିନିଟ୍ରୁ 4 ଘଣ୍ଟା 44 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଅପରାହ୍ନ 4 ଘଣ୍ଟା 44 ମିନିଟ୍ ସମୟଠାରୁ ଚନ୍ଦ୍ରମା ମେଷ ରାଶି ଛାଡ଼ି ବୃଷ ରାଶିରେ ସଞ୍ଚାର କରିବ। ମେଷ ରାଶି ଦିନଫଳ। ବୃହସ୍ପତି ଗ୍ରହ କୃପାରୁ କାମରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ଧନ ଆୟ ବଢ଼ିବ। ସଞ୍ଚୟ ଭଲ ରହିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସ୍ୱାସ୍ଥ୍ୟ, ମନ ଶାନ୍ତ ରହିବ। ଦିଗଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର, ବୃହସ୍ପତି ମନ୍ତ୍ର ଜପ କରନ୍ତୁ। ସତର୍କତା, ଅହଙ୍କାର ତ୍ୟାଗ କରନ୍ତୁ। ମେଷ ରାଶି ଦିନଫଳ। ବୃହସ୍ପତି ଗ୍ରହ କୃପାରୁ କାମରେ ସଫଳତା ମିଳିବ। କାର୍ଯ୍ୟ କ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ। ଧନ ଆୟ ବଢ଼ିବ। ସଞ୍ଚୟ ଭଲ ରହିବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସ୍ୱାସ୍ଥ୍ୟ, ମନ ଶାନ୍ତ ରହିବ। ଦିଗଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର, ବୃହସ୍ପତି ମନ୍ତ୍ର ଜପ କରନ୍ତୁ। ସତର୍କତା, ଅହଙ୍କାର ତ୍ୟାଗ କରନ୍ତୁ। ବୃଷଭ ରାଶି, ଆର୍ଥିକ ଦିଗ ମଜବୁତ ହେବ। ପରିବାରରେ ଶାନ୍ତି ଓ ସହଯୋଗ ବଢ଼ିବ। ପୁରୁଣା ଋଣ ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଅହଙ୍କାର ଠାରୁ ଦୂରେ ରୁହନ୍ତୁ। ଧନ, ପୁରୁଣା ଟଙ୍କା ମିଳିପାରେ। ପ୍ରେମ, ପରିବାର ସମର୍ଥନ ମିଳିବ। ସ୍ୱାସ୍ଥ୍ୟ, ପେଟ ସମସ୍ୟା ହୋଇପାରେ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର, ହଳଦୀ ଦାନ କରନ୍ତୁ। ବୃଷଭ ରାଶି, ଆର୍ଥିକ ଦିଗ ମଜବୁତ ହେବ। ପରିବାରରେ ଶାନ୍ତି ଓ ସହଯୋଗ ବଢ଼ିବ। ପୁରୁଣା ଋଣ ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଅହଙ୍କାର ଠାରୁ ଦୂରେ ରୁହନ୍ତୁ। ଧନ, ପୁରୁଣା ଟଙ୍କା ମିଳିପାରେ। ପ୍ରେମ, ପରିବାର ସମର୍ଥନ ମିଳିବ। ସ୍ୱାସ୍ଥ୍ୟ, ପେଟ ସମସ୍ୟା ହୋଇପାରେ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର, ହଳଦୀ ଦାନ କରନ୍ତୁ। ମିଥୁନ ରାଶି, ଯୋଗାଯୋଗ, ଲେଖାପଢ଼ା ଓ ବ୍ୟବସାୟରେ ଲାଭ ରହିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଛୋଟ ଯାତ୍ରା ଶୁଭ ଫଳ ଦେଇପାରେ। ଅଧୈର୍ଯ୍ୟ ହେବେନି। ଧନ, ନୂଆ ସୁଯୋଗ ମିଳିବ। ପ୍ରେମ, କଥାବାର୍ତ୍ତାରେ ସମସ୍ୟା ମେଟିବ। ସ୍ୱାସ୍ଥ୍ୟ, ଚକ୍ଷୁ ଥକାଣ ହୋଇପାରେ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର, ପୁସ୍ତକ ଦାନ କରନ୍ତୁ। ସତର୍କତା, ଅନାବଶ୍ୟକ ଚିନ୍ତା ନ କରନ୍ତୁ। ମିଥୁନ ରାଶି, ଯୋଗାଯୋଗ, ଲେଖାପଢ଼ା ଓ ବ୍ୟବସାୟରେ ଲାଭ ରହିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଛୋଟ ଯାତ୍ରା ଶୁଭ ଫଳ ଦେଇପାରେ। ଅଧୈର୍ଯ୍ୟ ହେବେନି। ଧନ, ନୂଆ ସୁଯୋଗ ମିଳିବ। ପ୍ରେମ, କଥାବାର୍ତ୍ତାରେ ସମସ୍ୟା ମେଣ୍ଟିବ। ସ୍ୱାସ୍ଥ୍ୟ, ଚକ୍ଷୁ ଥକାଣ ହୋଇପାରେ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର, ପୁସ୍ତକ ଦାନ କରନ୍ତୁ। ସତର୍କତା, ଅନାବଶ୍ୟକ ଚିନ୍ତା ନ କରନ୍ତୁ। କର୍କଟ ରାଶି, ଧନ ସଞ୍ଚୟର ଯୁଗ ମଜବୁତ ରହିବ। ପରିବାରରେ ସମ୍ମାନ ବଢ଼ିବ। କଥାବାର୍ତ୍ତାରେ ମାଧୁର୍ଯ୍ୟ ରଖିଲେ ବିରୋଧୀ ଟାଳି ହେବ। ଖାଦ୍ୟାଭ୍ୟାସରେ ସଂଯମ ରଖନ୍ତୁ। ଧନ, ଧନଲାଭ ଯୋଗ ରହିଛି। ପ୍ରେମ ସମ୍ପର୍କ ମଧୁର ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର, ବୃହସ୍ପତି ବାର ବ୍ରତ କରନ୍ତୁ। ସତର୍କତା, ଆଲସ୍ୟ ଏଡ଼ାନ୍ତୁ। କର୍କଟ ରାଶି, ଧନ ସଞ୍ଚୟରେ ଯୋଗ ମଜବୁତ ରହିବ। ପରିବାରର ସମ୍ମାନ ବଢ଼ିବ। କଥାବାର୍ତ୍ତାରେ ମାଧୁର୍ଯ୍ୟ ରଖିଲେ ବିରୋଧ ଟାଳି ହେବ। ଖାଦ୍ୟାଭ୍ୟାସରେ ସଂଯମ ଜରୁରୀ। ଧନ, ଧନ ଲାଭ ଯୋଗ ରହିଛି। ପ୍ରେମ ସମ୍ପର୍କ ମଧୁର ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦିଗ ଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର, ବୃହସ୍ପତିବାର ବ୍ରତ କରନ୍ତୁ। ସତର୍କତା, ଆଲସ୍ୟ ଏଡ଼ାନ୍ତୁ। ସିଂହ ରାଶି, ଆତ୍ମବିଶ୍ୱାସ ବଢ଼ିବ। ନେତୃତ୍ୱ ଗୁଣ ପ୍ରକାଶ ପାଇବ। ନୂଆ କାମ ଆରମ୍ଭ ପାଇଁ ଶୁଭ ସମୟ ରହିଛି। ପ୍ରେମ ଓ ସମ୍ପର୍କରେ ସତ୍ୟତା ରଖନ୍ତୁ। ଧନ, ଆୟ ସ୍ଥିର ରହିବ। ପ୍ରେମ, ଆତ୍ମବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ, ରକ୍ତଚାପ ଦେଖନ୍ତୁ। ଦିଗ ଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର, ଗୁଡ଼ ଦାନ କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ସିଂହ ରାଶି, ଆତ୍ମବିଶ୍ୱାସ ବଢ଼ିବ। ନେତୃତ୍ୱ ଗୁଣ ପ୍ରକାଶ ପାଇବ। ନୂଆ କାମ ଆରମ୍ଭ ପାଇଁ ଶୁଭ ସମୟ। ପ୍ରେମ ଓ ସମ୍ପର୍କରେ ସତ୍ୟତା ରଖନ୍ତୁ। ଧନ, ଆୟ ସ୍ଥିର ରହିବ। ପ୍ରେମ, ଆତ୍ମବିଶ୍ୱାସ ବଢ଼ିବ। ସ୍ୱାସ୍ଥ୍ୟ, ରକ୍ତଚାପ ଦେଖନ୍ତୁ। ଦିଗ ଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର, ଗୁଡ଼ ଦାନ କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। କନ୍ୟା ରାଶି, ମନ ଆଧ୍ୟାତ୍ମିକତା ଦିଗରୁ ଝୁକିବ। ଗୁପ୍ତ ଶତ୍ରୁ ଠାରୁ ସତର୍କ ରୁହନ୍ତୁ। ସେବା କ୍ଷେତ୍ରରେ ଥିବା ଲୋକଙ୍କୁ ସଫଳତା ମିଳିବ। ଅତି ଚିନ୍ତା ଟାଳନ୍ତୁ। ଧନ, ବ୍ୟୟ ନିୟନ୍ତ୍ରଣ କରନ୍ତୁ। ପ୍ରେମ, ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ, ନର୍ଭ ସମସ୍ୟା ହୋଇପାରେ। ଦିଗ ଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର, ଗାଈକୁ ଖାଦ୍ୟ ଦିଅନ୍ତୁ। ସତର୍କତା, ଅତି ଚିନ୍ତା ନ କରନ୍ତୁ। କନ୍ୟା ରାଶି, ମନ ଆଧ୍ୟାତ୍ମିକତା ଦିଗକୁ ଝୁଙ୍କିବ। ଗୁପ୍ତ ଶତ୍ରୁ ଠାରୁ ସତର୍କ ରୁହନ୍ତୁ। ସେବା କ୍ଷେତ୍ରରେ ଥିବା ଲୋକଙ୍କୁ ସଫଳତା ମିଳିବ। ଅତି ଚିନ୍ତା ଟାଳନ୍ତୁ। ଧନ, ବ୍ୟୟ ନିୟନ୍ତ୍ରଣ କରନ୍ତୁ। ପ୍ରେମ, ବୁଝାପଣା ବଢ଼ିବ। ସ୍ୱାସ୍ଥ୍ୟ, ନର୍ଭ ଥକାଣ ହୋଇପାରେ। ଦିଗ ଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର, ଗାଈକୁ ଖାଦ୍ୟ ଦିଅନ୍ତୁ। ସତର୍କତା, ଅତି ଚିନ୍ତା ନ କରନ୍ତୁ। ତୁଲା ରାଶି, ବନ୍ଧୁମାନଙ୍କ ସହଯୋଗରେ ଲାଭ ରହିବ। ଆୟର ନୂଆ ସ୍ରୋତ ଖୋଲିପାରେ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। ଅପରିହାର୍ଯ୍ୟ ଖର୍ଚ୍ଚ ରୋକନ୍ତୁ। ଧନ, ଭଲ ଯୋଜନା ସଫଳ ହେବ। ପ୍ରେମ, ରୋମାଣ୍ଟିକ୍ ମୁହୂର୍ତ୍ତ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦିଗ ଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର, ଧଳା ବସ୍ତ୍ର ଦାନ କରନ୍ତୁ। ସତର୍କତା, ଦ୍ୱନ୍ଦ୍ୱ ଏଡ଼ାନ୍ତୁ। ତୁଲା ରାଶି, ବନ୍ଧୁମାନଙ୍କ ସହଯୋଗରେ ଲାଭ ରହିବ। ଆୟର ନୂଆ ସ୍ରୋତ ଖୋଲିପାରେ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। ଅପରିହାର୍ଯ୍ୟ ଖର୍ଚ୍ଚ ରୋକନ୍ତୁ। ଧନ, ଭଲ ଯୋଜନା ସଫଳ ହେବ। ପ୍ରେମ, ରୋମାଣ୍ଟିକ୍ ମୁହୂର୍ତ୍ତ ରହିବ। ସ୍ୱାସ୍ଥ୍ୟ ଠିକ୍ ହେବ, ଠିକ୍ ରହିବ। ଦିଗ ଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର, ଧଳା ବସ୍ତ୍ର ଦାନ କରନ୍ତୁ। ସତର୍କତା, ଦ୍ୱନ୍ଦ୍ୱ ଏଡ଼ାନ୍ତୁ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ବା ଦାୟିତ୍ୱ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କ କୃପା ମିଳିବ। ଧୈର୍ଯ୍ୟ ଓ ନୀତି ଧରି ଚାଲନ୍ତୁ। ଧନ, ଅଚାନକ ଲାଭ ରହିବ। ପ୍ରେମ, ଭାବନା ଗଭୀର ରହିବ। ସ୍ୱାସ୍ଥ୍ୟ, ମନଚାପ ରହିବ। ଦିଗ ଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର, ମନ୍ତ୍ର ଜପ କରନ୍ତୁ। ସତର୍କତା, ଗୁପ୍ତ କଥା ଖୋଲନ୍ତୁ ନାହିଁ। ବିଛା ରାଶି, କାର୍ଯ୍ୟରେ ପଦୋନ୍ନତି ବା ଦାୟିତ୍ୱ ବଢ଼ିପାରେ। ଉଚ୍ଚ ଅଧିକାରୀଙ୍କ କୃପା ମିଳିବ। ଧୈର୍ଯ୍ୟ ଓ ନୀତି ଧରି ଚାଲନ୍ତୁ। ଧନ, ଅଚାନକ ଲାଭ ରହିବ। ପ୍ରେମ, ଭାବନା ଗଭୀର ରହିବ। ସ୍ୱାସ୍ଥ୍ୟ, ମନଚାପ ରହିବ। ଦିଗ ଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର, ମନ୍ତ୍ର ଜପ କରନ୍ତୁ। ସତର୍କତା, ଗୁପ୍ତ କଥା ଖୋଲନ୍ତୁ ନାହିଁ। ଧନୁରାଶି, ଭାଗ୍ୟ ସାଥ ଦେବ। ଧର୍ମ, ଶିକ୍ଷା ଓ ଦୂରଯାତ୍ରାରେ ଯୋଗ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଭଲ ସମୟ ରହିବ। ଗୁରୁକୃପା ଅନୁଭବ ହେବ। ଧନ, ଉନ୍ନତିର ଯୋଗ ରହିଛି। ପ୍ରେମ, ଶୁଭ ସମୟ ରହିଛି। ସ୍ୱାସ୍ଥ୍ୟ ଶକ୍ତିଶାଳୀ ରହିବ। ଦିଗ ଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର, ହଳଦୀ ତିଲକ କରନ୍ତୁ। ସତର୍କତା, ଅତି ଆଶା ନ ରଖନ୍ତୁ। ଧନୁରାଶି, ଭାଗ୍ୟ ସାଥ ଦେବ। ଧର୍ମ, ଶିକ୍ଷା ଓ ଦୂରଯାତ୍ରାରେ ଯୋଗ ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ଖୁବ୍ ଭଲ ସମୟ। ବୃହସ୍ପତି କୃପା ଅନୁଭବ ହେବ। ଧନ, ଉନ୍ନତିର ଯୋଗ ରହିଛି। ପ୍ରେମ, ଶୁଭ ସମୟ ରହିଛି। ସ୍ୱାସ୍ଥ୍ୟ ଶକ୍ତିଶାଳୀ ରହିବ। ଦିଗ ଯୋଗିନୀ ଆପଣଙ୍କର ପୂର୍ବ ଦିଗ ଶୁଭ ଅଛି। ପ୍ରତିକାର, ହଳଦୀ ତିଲକ କରନ୍ତୁ। ସତର୍କତା, ଅତି ଆଶା ରଖନ୍ତୁ ନାହିଁ। ମକର ରାଶି, ହଠାତ୍ ଧନ ଲାଭ ବା ଉତ୍ତରାଧିକାରୀ ଯୋଗ ରହିଛି। ଗୁପ୍ତ ବିଷୟ ସାବଧାନରେ ହାତଲ କରନ୍ତୁ। ଗଭୀର ଚିନ୍ତନ ଜୀବନର ଦିଗ ବଦଳାଇପାରେ। ଧନ ସଞ୍ଚୟ ବଢ଼ିବ। ପ୍ରେମ ସମୟ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ହାଡ଼ ସମସ୍ୟା ହୋଇପାରେ। ଦିଗଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ବୃହସ୍ପତି ପୂଜା କରନ୍ତୁ। ସତର୍କତା, ଅତି କାମ କରନ୍ତୁ ନାହିଁ। ମକର ରାଶି, ହଠାତ୍ ଧନ ଲାଭ ବା ଉତ୍ତରାଧିକାରୀ ଯୋଗ ରହିଛି। ଗୁପ୍ତ ବିଷୟ ସାବଧାନରେ ହାତଲ କରନ୍ତୁ। ଗଭୀର ଚିନ୍ତନ ଜୀବନର ଦିଗ ବଦଳାଇ ପାରିବେ। ଧନ ସଞ୍ଚୟ ବଢ଼ିବ। ପ୍ରେମ ସମୟ ଦେବା ଆବଶ୍ୟକ। ସ୍ୱାସ୍ଥ୍ୟ ହାଡ଼ ସମସ୍ୟା ହୋଇପାରେ। ଦିଗ ଯୋଗିନୀ ଆପଣଙ୍କର ଦକ୍ଷିଣ ଦିଗ ଶୁଭ ଅଛି। ପ୍ରତିକାର ବୃହସ୍ପତି ପୂଜା କରନ୍ତୁ। ସତର୍କତା, ଅତି କାମ କରନ୍ତୁ ନାହିଁ। କୁମ୍ଭ ରାଶି, ବିବାହ ଓ ସହଯୋଗୀ ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ପାର୍ଟନରସିପ୍ ଲାଭଦାୟକ ରହିବ। କଥାବାର୍ତ୍ତାରେ ସମତୁଲନ ରଖନ୍ତୁ। ଧନ ଆୟରେ ବୃଦ୍ଧି ରହିବ। ପ୍ରେମ ବନ୍ଧୁତ୍ୱ ମଧୁର ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ପୀତ ବସ୍ତ୍ର ଦାନ କରନ୍ତୁ। ସତର୍କତା, ଅନୁଶାସନ ରଖନ୍ତୁ। କୁମ୍ଭ ରାଶି, ବିବାହ ଓ ସହଯୋଗୀ ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ପାର୍ଟନରସିପ୍ ଲାଭଦାୟକ ରହିବ। କଥାବାର୍ତ୍ତାରେ ସମତୁଲନ ରଖନ୍ତୁ। ଧନ ଆୟରେ ବୃଦ୍ଧି ରହିବ। ପ୍ରେମ ବନ୍ଧୁତ୍ୱ ମଧୁର ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦିଗଯୋଗିନୀ ଆପଣଙ୍କର ପଶ୍ଚିମ ଦିଗ ଶୁଭ ଅଛି। ପ୍ରତିକାର ପୀତବସ୍ତ୍ର ଦାନ କରନ୍ତୁ। ସତର୍କତା, ଅନୁଶାସନ ରଖନ୍ତୁ। ମୀନରାଶି, କାମର ଚାପ ବଢ଼ିଲେ ମଧ୍ୟ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ସେବା ଓ ଦୟାଭାବ ଆପଣଙ୍କୁ ମାନସିକ ଶାନ୍ତି ଦେବ। ଧନ ଭାଗ୍ୟ ସହଯୋଗ କରିବ। ପ୍ରେମ ମନର କଥା ବୁଝିବେ। ସ୍ୱାସ୍ଥ୍ୟ ନିଦ୍ରା ଧ୍ୟାନ କରନ୍ତୁ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଗୁରୁ ସ୍ମରଣ କରନ୍ତୁ। ସତର୍କତା, ଅତି ଭାବୁକତା ନୁହେଁ, ଅତି ଭାବୁକତା ଏଡ଼ାନ୍ତୁ। ମୀନରାଶି, କାମର ଚାପ ବଢ଼ିଲେ ମଧ୍ୟ ସଫଳତା ମିଳିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ସେବା ଓ ଦୟାଭାବ ଆପଣଙ୍କୁ ମାନସିକ ଶାନ୍ତି ଦେବ। ଧନ ଭାଗ୍ୟ ସହଯୋଗ କରିବ। ପ୍ରେମ ମନର କଥା ବୁଝିବେ। ସ୍ୱାସ୍ଥ୍ୟ ନିଦ୍ରା ଧ୍ୟାନ କରନ୍ତୁ। ଦିଗଯୋଗିନୀ ଆପଣଙ୍କର ଉତ୍ତର ଦିଗ ଶୁଭ ଅଛି। ପ୍ରତିକାର ଗୁରୁ ସ୍ମରଣ କରନ୍ତୁ। ସତର୍କତା, ଅତି ଭାବୁକତା କରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।